ବାତ୍ୟା ପରିଚାଳନାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଥିପାଇଁ ସରକାରଙ୍କ ତରଫରୁ କି ଯେତେବେଳେ ବାତ୍ୟା ଯେଉଁ ଦାନା ନାମରେ ନାମିତ ହେଇଛି ତାକୁ ପ୍ରଥମରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରାଯାଉଛି ଏବଂ ଆବଶ୍ୟକୀୟ ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଏ ବିଭାଗର ଏବଂ ଏସ୍ଆର୍ସିଙ୍କର ତରଫରୁ ଏବଂ ନିଜେ ମୁଖ୍ୟ ଶାସନ ସଚିବ ଡିଜି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି ସବୁ ବିଭାଗ ତରଫରୁ ବିଭିନ୍ନ କଣ ଅନୁକୂଳରୁ ଏ କଥାକୁ ସ୍ଥିତିକୁ ଅନୁଧ୍ୟାନ କରିକି ଆବଶ୍ୟକୀୟ ଆଗୁଆ ଭାବରେ ତାହାର ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି ଏବଂ ତାହାକୁ ଗୁରୁତ୍ୱର ସହ ମଧ୍ୟ ଦିନରାତି ଏହାକୁ ମନିଟରିଂ କରୁଛନ୍ତି ଏବଂ ସେଥିରେ ସ୍ୱତନ୍ତ୍ର ଭାବେ ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଅଫିସରୁ ଏହା ପରିଚାଳିତ ହେଉଛି ଆଉ ସେଇଥିପାଇଁ ମଧ୍ୟ ଏହା କିଭଳି ଭାବରେ ପରିଚାଳିତ ହେଉଛି ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଡିପ୍ଲୟ କରାହେଇଥିବା ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ ସହିତ ଯେଉଁଠି ସାଇକ୍ଲୋନ୍ ସେଲ୍ଟର ବା ଆଶ୍ରୟସ୍ଥଳୀ ଅଛି ସେ ଜାଗାକୁ ଇଭାକୁଏସନ୍ର ସ୍ଥିତି କିଭଳି ଭାବରେ ସେଠି କରାଯାଉଛି ଲୋକମାନଙ୍କୁ କିଭଳି ଭାବରେ ସେଠି ପହଞ୍ଚା ଯାଉଛି ଆବଶ୍ୟକୀୟ ଅତ୍ୟ ଆବଶ୍ୟକ ସାମଗ୍ରୀ ଜିନିଷ ସବୁ ଜାଗାକୁ ପହଞ୍ଚିଲା କି ନାହିଁ ଏବଂ ଆମର ସମସ୍ତ ପୋଲିସ ବାହିନୀ ଓଡ୍ରାଫ୍ ଟିମ୍ NDRF ଟିମ୍ ଏ ସମସ୍ତ କିଭଳି ଭାବରେ ପହଞ୍ଚିଲେ ସେ କଥାକୁ ମଧ୍ୟ ସେଠି କାର୍ଯ୍ୟକାରୀ କିଭଳି ଭାବରେ ହେଉଛି ଏବଂ ତାହାର ଏଣ୍ଟାୟାର ଯେଉଁ ଏରିଆ ଆଫେକ୍ଟେଡ୍ ଏରିଆ ଅଛି ସେ ଏରିଆ ସହିତ ଆମ କଣ୍ଟ୍ରୋଲ ରୁମ୍ର ସମ୍ପୃକ୍ତ କିଭଳି ଭାବରେ ଅଛି ଆଉ ସେଥିପାଇଁ ଆଜି ବର୍ତ୍ତମାନ ମୁଁ ଇଏ କଣ୍ଟ୍ରୋଲ ରୁମ୍ରେ ମୁଁ ଅଛି ରାଜୀବଭବନରେ ଏବଂ ଏଠି ସମସ୍ତ ପ୍ରକାରର କଣ୍ଟ୍ରୋଲ ରୁମ୍ର ସ୍ଥିତି ଏବଂ ଆମର ଏଠି IMD ତରଫରୁ ଏବଂ ଅନ୍ୟ ଯେଉଁ ଆମେରିକାର ଯେଉଁ ନେଟୱାର୍କ ଅଛି ପାଣିପାଗ ସମ୍ବନ୍ଧୀୟ ଏବଂ ଆରଟା ହେଉଛି ୟୁରୋପ ୟୁରୋପିଆନ୍ ଏଜେନ୍ସିର ମଧ୍ୟ ଯେଉଁ ପାଣିପାଗ ସମ୍ବନ୍ଧୀୟ ଏଇ ଯେଉଁ ନେଟୱାର୍କର ବ୍ୟବସ୍ଥା ଅଛି ସେଟେଲାଇଟ୍ ମାଧ୍ୟମରେ ତା ଉପରେ ଗତିବିଧିକୁ ମିନର୍ସ ଟୁ ମିନର୍ସ ଆମର ଅଧିକାରୀମାନେ ଏଠି ତଦାରଖ କରୁଛନ୍ତି ତାହା ମଧ୍ୟ ମୁଁ ଏଠି ଆସିକରି ବର୍ତ୍ତମାନ ପରିଦର୍ଶନ କଲି ଏବଂ ବିସ୍ତୃତ ଭାବରେ ସମ୍ପୃକ୍ତ ଯେଉଁ ଆମର ଆଫେକ୍ଟେଡ୍ ହେବାକୁ ଥିବା ଯେଉଁ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକ ସେଥିରେ ଆମର ବେସିକାଲି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ତା ସହିତ ବାଲେଶ୍ୱର ଏବଂ ଆପଣ ଆମର ଜଗତସିଂହପୁର ପୁରୀ ପର୍ଯ୍ୟନ୍ତ ଏବଂ ସେପଟେ କଟକ ମୟୂରଭଞ୍ଜ କେନ୍ଦୁଝର ଢେଙ୍କାନାଳ ଅନୁଗୁଳ ଏବଂ ଏହାର ମଧ୍ୟ ସମ୍ଭାବନା ଅଛି ଯେ ଇଏ ଢେଙ୍କାନାଳ ଅନୁଗୁଳ ହେଇକି ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଯଦି ଗତିପଥ ବଦଳାଇବାର ସମ୍ଭାବନା ଦେଖାଦେଉଛି ତାହା ବି ହେଇପାରେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ସମ୍ପୃକ୍ତ ସବୁ ଜିଲ୍ଲାକୁ ମନ୍ତ୍ରୀମାନଙ୍କୁ ସେଥିରେ ପଠାଯାଇଛି ଆଜି କ୍ୟାବିନେଟ୍ ବୈଠକ ପରେ ସେମାନେ ସମସ୍ତେ ବର୍ତ୍ତମାନ ସମ୍ପୃକ୍ତ ଜିଲ୍ଲା ଯେଉଁ ଜିଲ୍ଲାକୁ ଯେଉଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଯାଇଛନ୍ତି ସମ୍ପୃକ୍ତ ଆମର ସଚିବ ସ୍ତରୀୟ ଅଧିକାରୀମାନେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ଥିଲେ ବିଭିନ୍ନ ଅଧିକାରୀ ଦାୟିତ୍ୱରେ ଥିଲେ ସେ ଅଞ୍ଚଳର ଅନୁଭୂତି ଅଛି ସେମାନେ ମଧ୍ୟ ଯାଇକି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବି ଗସ୍ତରେ ଅଛନ୍ତି ଏବଂ ଅତି ସ୍ପଟରୁ ମଧ୍ୟ କିଛି ଜିଲ୍ଲାପାଳ କିଛି ଅଧିକାରୀମାନଙ୍କୁ ମଧ୍ୟ ଆଲୋଚନା ଆକର୍ଷିତ ହେଲା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏ କାମରେ ଲାଗିଛନ୍ତି ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ 100% ଜାଗ୍ରତ ଅଛନ୍ତି ଏଣୁ ଆମେ କୌଣସି ପ୍ରକାରର ସ୍ଥିତିର ଏବଂ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦିନରାତି 24 ଘଣ୍ଟା ଏହାକୁ ଅନୁଧ୍ୟାନ କରୁଛୁ ସ୍ଥିତି ପରୀକ୍ଷା କରୁଛୁ ଏଣୁ ଏଥିରେ 0 କାଜୁଆଲିଟି ହେବା ମୁଁ ଏ କଥା ଆଗରୁ କହିଛି ଏବଂ ସମସ୍ତ ପ୍ରକାରର ରେସ୍କ୍ୟୁ କରାଯିବ ଏବଂ ଇଭାକୁଏସନ୍କୁ ଆମେ ଗୁରୁତ୍ୱ ଦେଉଛୁ ସେଥିରେ କୌଣସି ଗୋଟିଏ ବି ବ୍ୟକ୍ତି ଆଫେକ୍ଟେଡ୍ ଏରିଆରେ ନ ରହୁ ଯେଉଁଥିରେ କି ଅସୁବିଧା ହେଇପାରେ
तनु आमे संपूर्ण भाव रे सुरक्षा सहित समान को आगुआ समान को रेस्क्यू करी आवश्यक जोति निरापद स्थान को लेकर समान को आवश्यक व्यवस्था एवं जहां भी हमरो आगुआ जो व्यवस्था आवश्यकता सुखिला खाद्य सामग्री एवं पॉलिथिन एवं तहा सहित मध्य परवर्ती पचारे आउ जो हमरो समान को सहित जहां भी हमरो व्यवस्था जो आवश्यकता अछि हमरो रिलीफ करिवारो रंदा खाद्य हवा पर्यंत ये काम अहर और हमर रंदा खाद्य मत आरंभ हि सारलाणी एवं पाखा पाखी 30% रो अधिक लोक को मध्य आमे इवैक्यूएशन करिकरी आमे समान को आश्रय स्थली रे पहुंचै सारिलु बाकी आज राती सारा चालिबो आसंता काली 11टा सुथा समाने पाखा पाखी हमर 90% ये काम सारिबा पय ताको निर्देश दिया हेछि दिन राती ये काम चालिबो एवं आसंता 11 आसंता काली 11टा सुथा माने ये ऑपरेशन निश्चित भाव रे 90% काम सारी थिबे एवं जहां फल कि निश्चित भाव रे आमे बाकी समय भितरे ये समस्त काम को संपूर्ण करिवो एणु एथिरे मु आउ थरे अनुरोध करिवि जे समस्त ओडिसा वासी को एथिरे अधिक आपनकर आतंकित हेबार नाही एवं समस्ते सेथि पई केपर निज को सुरक्षित रखबा पई एवं जागृत रहिकरी आपण ये काम को सुचारू रूपे किभरी भाव में आम सुरक्षित रही पार से सतर्क रही मोर आप समस्त को निवेदन यू आर इन सेफ हैंड्स एणु आपण मैंने समस्ते सुरक्षित अच्छा कौन सी प्रकार विपद को टाइबा पर्यंत आम समस्ते सुरक्षित रही पार से प्रकार व्यवस्था राज्य सरकार संपूर्ण कर सारी धन्यवाद मुझे आपण मान पाखे रखिली 30% रु अधिक लोक आमे इवाक्युएसन करी समान को आश्रयस्थल मानक पहुँचे सारी अर्थात आमर जी टार्गेट थी आज राति भितर आम 90% करूँ एथिरे जो प्रथम टार्गेट थी 10 लक्ष लोक आम इवाक्युएसन करूँ बोली किंतु सब जिला को से प्रकार प्रभाव पड़वार संभावना ना जहाँ आम रिपोर्ट रिव्यू कलापुर आम जानापी पाइल तथापि ए आमे संपूर्ण भाव रे पाखापाखी माने 3 लक्ष रु 4 लक्ष लोक ये भितर आम इवाक्युएसन काम वर्तमान संपूर्ण हाँपाई जाऊँ बाकी लोक मानू आसंता का 11 तारीख 11टा सुधा आम संपूर्ण करेबु से कौन प्रकार असुविधा ना ये दिन राति आम ये काम त्वरान्वित हो समस्त अधिकारी को पहुँचेचु मंत्री मैंने संपुक्त अच्छा अधिकारी मैंने अच्छा कलेक्टर मैंने अच्छा अलग जिलार जो अधिकारी मैंने आगु विभिन्न समय जो बात्या बन्या जो मैंने अनुभव कर फेस करते से अफसर मान को बाहर मान अलग जिले जो मैंने अच्छा जो जिले में अफेक्टेड एरिया नुह से जिलूर अधिकारी मानू सब कलेक्टर हूँ वीडियो हूँ आप एडीएम अफिसर हूँ इडी हूँ समस्त को आणिकी आम संपुक्त जिला मानक दायित्व अर्पण करेणु संपूर्ण भाव में आम तहार समस्त प्रकार व्यापक भाव में प्रस्तुत करुवा कारण निश्चित भाव में ए जीरो काजुआलिटी होगा सहित लोक मैंने हईराण हरकत हे ना औषध पाइबे खाद्य पाइबे शुखला खाद्य पाइबे पनीपरिया पहुँची पार एवं आवश्यक खाद्य सामग्री पाइपर समस्त व्यापक प्रस्तुत हो सारी।